ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ସାଲୁକେଇ ପଡ଼ିଆ ନିକଟ ପୋଖରୀରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ସକାଳେ ଗ୍ରାମବାସୀ ମୃତଦେହକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ, ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ ପାଇଁ ସ୍ୱତନ୍ତ୍ର ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧୀରେନ୍ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଫାଇଲେରିଆ ମୁକ୍ତ ଅଞ୍ଚଳ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ବଟିକା ଦେବା ସହ ଚିଠା ଯୋଜନା ପ୍ରସ୍ତୁତ କରିଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ଏନ୍ଏମ୍ ଏମ୍ଟିଏସ୍ ସୁପରଭାଇଜରମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ରେଡ଼ାକୋଲ ପୁରୁଣା ପେଟ୍ରୋଲ ଟାଙ୍କି ସମ୍ମୁଖରେ ଗଛରେ ପିଟି ହେଲା କାର। ଏହି ଦୁର୍ଘଟଣାରେ 3 ଆହତ। ରେଡ଼ାକୋଲ କୋର୍ଟରେ କାର୍ଯ୍ୟରତ ଥିବା ବଡ଼ବାବୁ ଏବଂ 2 ଓକିଲ ସମ୍ବଲପୁରଠାରୁ ରେଡ଼ାକୋଲ କୋର୍ଟକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ପ୍ରଥମେ ରେଡ଼ାକୋଲ ମେଡିକାଲ, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପ୍ରତୀକ ଧାରଣା। ଡାକ୍ତରୀ ପଦବୀ ପୂରଣ ଦାବି ନେଇ ସୋମବାରିଆ 12 ବନ୍ଦ ଡାକରା ଦେଇଥିଲେ ପାଟଣା ବାସିନ୍ଦା, ହେଲେ ସେଥିରୁ କୌଣସି ସୁଫଳ ନ ମିଳିପାରିବାରୁ ପ୍ରତୀକ ଧାରଣା ଆରମ୍ଭ ହୋଇଥିଲା। ମାତ୍ର ଏହି ଗଣଧାରଣାକୁ 3 ବିତିଯାଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ, ଫଳରେ ଶୁକ୍ରବାରଠାରୁ ପାଟଣା ଅଞ୍ଚଳରେ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ବସିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଢେଙ୍କିକୋଟଠାରେ ବନ ବିଭାଗ ଅଧିକାରୀଙ୍କ ଚଢ଼ାଉ। ସୀତା ବିଚ୍ ପଟୁ ଢେଙ୍କିକୋଟ ଅଭିମୁଖେ ଆସୁଥିବା ବେଳେ କାଠ ବୋଝେଇ ପିକଅପ୍କୁ ଜବତ କରିଥିଲେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ, ଘଟଗାଁ ରେଞ୍ଜର, ଢେଙ୍କିକୋଟ ଫରେଷ୍ଟର। ଅଚାନକ ବନ ବିଭାଗ ଅଧିକାରୀଙ୍କ ଚଢ଼ାଉ ଦେଖି କାଠ ମାଫିଆମାନେ ଗାଡ଼ି ଛାଡ଼ି ସେଠାରୁ ଦୌଡ଼ି ପଳାଇଥିଲେ। ଘଟଗାଁ ରେଞ୍ଜର ଉକ୍ତ ଗାଡ଼ିଟିକୁ ଜବତ କରିଥିବା ବେଳେ କାଠ ମଧ୍ୟ ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 60,000 ଅଧିକ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ଖାଦ୍ୟ ସୁରକ୍ଷା, ଅବକାରୀ ଓ ଡ୍ରଗ୍ସ ବିଭାଗ ପକ୍ଷରୁ କୁଚିଣ୍ଡାରେ ବିଭିନ୍ନ ଦୋକାନରେ ମିଳିତ ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ପରିମାଣର ଜରିମାନା ଆଦାୟ ମଧ୍ୟ କରାଯାଇଛି। ବିଭିନ୍ନ ଗ୍ରୋସରୀ ଦୋକାନ, ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାନ ଦୋକାନ ଏବଂ ଉଠା ଦୋକାନଗୁଡ଼ିକରେ ଚଢ଼ାଉ କରି ଯାଞ୍ଚ କରାଯାଇଥିଲା। ଫୁଡ୍ ଲାଇସେନ୍ସ ନଥିବା ଦୋକାନୀମାନଙ୍କଠାରୁ ଜରିମାନା ଆଦାୟ କରିବା ସହ ତୁରନ୍ତ ଲାଇସେନ୍ସ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଠେଲା ଦୋକାନୀମାନଙ୍କର ଖାଦ୍ୟର ମାନ ଯାଞ୍ଚ କରି ନିମ୍ନମାନର ଖାଦ୍ୟଗୁଡ଼ିକ ନଷ୍ଟ କରିଦିଆଯାଇଛି। ଏହି ମିଳିତ ଚଢ଼ାଉରେ କୁଚିଣ୍ଡା ପୋଲିସ ସହଯୋଗ କରିଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଜି ମଧ୍ୟାହ୍ନ ଭୋଜନ ପାଚିକା ସଂଘ ତରଫରୁ ଦାବିପତ୍ର। ସଂଘର ସାଧାରଣ ସମ୍ପାଦକ କ୍ଷୀରମଣି ମହାନ୍ତଙ୍କ ନେତୃତ୍ୱରେ ସ୍ଥାନୀୟ ମିଳନ ପଡ଼ିଆଠାରୁ ପଞ୍ଚପିଢ଼ ଯାଏଁ ଏକ ରାଲିରେ କରଞ୍ଜିଆ ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଭିନ୍ନ ଦାବି ଯଥା ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ବକେୟା 28 ଭତ୍ତା, ସର୍ବନିମ୍ନ 21,000 ଦରମା, ଅବସର ବୟସ ସୀମା 60 62 ବୃଦ୍ଧି କରିବାକୁ ଦାବି ରଖିଥିଲେ। ଏହି ରାଲିରେ ପଞ୍ଚବିଡ଼ ଅଞ୍ଚଳର ବହୁ ସଂଖ୍ୟାରେ ପାଚିକା ସହାୟକମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା କେନ୍ଦୁର ଜିଆଣି ଗ୍ରାମ ପଞ୍ଚାୟତ ରୁଗୁଡ଼ି ସାହିରେ ଧରା ପଡ଼ିଲେ ଛେଳି ଚୋର। ଗାଁରେ ଛେଳି ଚୋରି କରି କାର୍ରେ ନେଇଯାଉଥିବା ବେଳେ 2 କାବୁ କଲେ ସ୍ଥାନୀୟ ବାସିନ୍ଦା। ଅନ୍ୟ 2 ଖସି ପଳାଇଥିବାର ଜଣାପଡ଼ିଛି। ଅସନମଣି ଗ୍ରାମ ନିକଟରେ ଗାଡ଼ି ଅଟକାଇବାରୁ କାର୍ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଚୋରଙ୍କୁ ଜିମା ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଖମାର ଗ୍ରାମର ମାହାର ସାହିରେ ଅଗ୍ନିକାଣ୍ଡ। ଏଥିରେ 3 ଘର ସହ 100,000 ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ନଗଦ 40,000 ମଧ୍ୟ ଜଳିଯାଇଥିବାର ଜଣାପଡ଼ିଛି। ନିଜ ଝିଅ ବାହାଘର ପାଇଁ ପ୍ରସ୍ତୁତ କରି ରଖିଥିବା ଜିନିଷପତ୍ର ମଧ୍ୟ ଟଙ୍କା ସହ ପୋଡ଼ିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସେପଟେ ନିଆଁ ଲିଭାଉଥିବା ବେଳେ ଗ୍ରାମବାସୀ ଗୁରୁତର ହୋଇ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଲେଶ୍ୱର ଜନନୀ ପରିବାର ପକ୍ଷରୁ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ଗଣଧାରଣା। ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ପ୍ରତିଦିନ 1,000 ଲୋକ ଆସିଥାନ୍ତି, ହେଲେ କୋର୍ଟ ପରିସରର ଅଳିଆ ଆବର୍ଜନା ଭର୍ତ୍ତି ସହ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଶୌଚାଳୟ ନଥିବାରୁ କୋର୍ଟ ପରିସର ଭିତରେ ପରିସ୍ରା କରୁଛନ୍ତି ଲୋକମାନେ। ସବୁଠି ସ୍ୱଚ୍ଛ ଭାରତ ନାରା ଦିଆଯାଉଥିବା ବେଳେ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରୁ ଲୋକ ରୋଗ ନେଇ ଯାଉଥିବାର ଅଭିଯୋଗ କରିଛନ୍ତି ଜନନୀ ପରିବାରର ମୁଖ୍ୟ। ତେଣୁ କୋର୍ଟ ପରିସରକୁ ସ୍ୱଚ୍ଛ ରଖିବା ସହ ଶୌଚାଳୟ ପାଇଁ ଦାବି କରିଛି ଜନନୀ ପରିବାର।